ఇద్దరు కి గెట్ ఓవర్ బాబు. నో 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 ନମସ୍କାର, ଜୟ ଜଗନ୍ନାଥ. ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି ଆମେ ବି ଏଇଠି ବହୁତ ଭଲରେ ଅଛୁ. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେ ଆପଣମାନେ ସମସ୍ତେ ପଚାରୁଥିଲେ ଯେ ଭିଡିଓ ଆଲବମ୍ କେବେ ଆସିବ କେବେ ଆସିବ, ଆଉ ଅପେକ୍ଷା କରିବାର ଆବଶ୍ୟକ ନାହିଁ. ଆମର ଭିଡିଓ କାଲି ହିଁ ଆସୁଛି ମିଷ୍ଟି ସ୍ୱାତି ସାଇ ଚ୍ୟାନେଲରେ ସନ୍ଧ୍ୟା 6 ବେଳକୁ, ଦେଖିବାକୁ ଜମାରୁ ଭୁଲିବେନି. ତ ସାର୍ମାନେ ଏଇ ଭିଡିଓରେ ବହୁତ କଷ୍ଟ ପଡୁଛୁ, ମାନେ ମୁଁ ତ କଷ୍ଟ ପଡୁଛି, ଆଉ ସମସ୍ତେ ମାନେ ଆମର ଫ୍ୟାମିଲି ସମସ୍ତେ କଷ୍ଟ ପଡୁଛନ୍ତି. ଏ ଭିଡିଓରେ ଆପଣମାନେ 4 ଦେଖିବା ପାଇପାରିବେ, ଡିପ୍ସିକ ବି ଦେଖିବା ପାଇପାରିବେ ଏଇ ଗୀତରେ, ଆଉ ଗୀତଟି ଭଲ ଲାଗିବ ବୋଲିକି ମୋର ଆଶା ଆଉ ବିଶ୍ୱାସ ବି. ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାଇବେ. ମାନେ ଗୋଟେ ଫ୍ୟାମିଲିର 4 ମେମ୍ବର୍ସ ପୁରା ଅଛୁ ଆଲବମ୍ ଭିତରେ, ଆଉ ମୁଁ ଆଜି ଯାଏଁ ସେମିତି ଆଲବମ୍ ଭିଡିଓ କିଛି ଦେଖିନି. ତ ସେଇଥିପାଇଁ ମୁଁ ଭାବୁଛି ଆମର ଆଲବମ୍ ଭିଡିଓଟି ପୁରା ୟୁନିକ୍ ଆଉ ଡିଫରେଣ୍ଟ ଥିବ, ଆଉ ଆପଣମାନଙ୍କ ମନକୁ ଛୁଇଁବ ବୋଲି ମୋର ଆଶା. ଆପଣମାନେ ଯେଉଁମାନେ ଅପେକ୍ଷା କରିଛନ୍ତି ଆମ ଆଲବମ୍ ଭିଡିଓ ଦେଖିବା ପାଇଁ, ଆଜିର ଭିଡିଓରେ କମେଣ୍ଟ ଦ୍ୱାରା ଜଣାଇବେ ତ ଆମକୁ ଟିକେ ଖୁସି ଲାଗିବ. ଆଉ ସ୍ପେସିଆଲି ଆମେ ଆମର ଟ୍ରେଡିସନାଲ ଯେଉଁ କଲଚର ଅଛି, ଯେଉଁଟାକି ପୋଷାକ ସବୁ ମାନେ ଜୁଏଲାରୀ ସବୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ, କାହିଁକି ମାନେ ଆମ ରାୟଗଡ଼ା ଆଉ କୋରାପୁଟ ସାଇଡ୍ର ଯେଉଁ ନନୀମାନେ ଏଇ ପ୍ରକାର ପୋଷାକ ଆଉ ପୁଅ ପିଲାମାନେ ଏଇ ପ୍ରକାର ପୋଷାକ ପିନ୍ଧନ୍ତି, ତ ସେଇଟା ଆମେ ସର୍ଭ କରିବାକୁ ଚାହୁଁଛୁ. ସେଇଟା ବି କାଲି ଆପଣମାନେ ଦେଖିପାରିବେ, ନିହାତି ଦେଖିବେ ସନ୍ଧ୍ୟା 6 ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ ଚ୍ୟାନେଲରେ. ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ତ କାଲି ଜଣାଇବେ, କିନ୍ତୁ ଆଜିର ଭିଡିଓରେ ବି କମେଣ୍ଟ ଦ୍ୱାରା ଜଣାଇବେ, କାହିଁକି ମାନେ ବହୁତ ସାରା ସିନ୍ ଆପଣମାନଙ୍କୁ ଏଇ ଭିଡିଓରେ ହିଁ ମିଳିଯିବ. ତ ଚାଲନ୍ତୁ ଆଜିର ସୁନ୍ଦର ଭିଡିଓଟି ଷ୍ଟାର୍ଟ କରିବା. ବେବି ଶୁଣି ଚାଲ, ବେବି ଏ ଶୁଣି, ଖାଲି ଶୁଣି ଚାଲ, ଶୁଣ କଣ ଲୋ, ମୁଁ ଶୁଣୁଛି କହ ବେବି ବେବି କଥା ମାନି ଚାଲ, ବେବି ମରିଗଲେ ଲୋ ମତେ ମାରିଦେଲେ ଲୋ ମାରିଦେଲେ ପିଲା ମାନେ ଆଉ ତ ବହୁତ ମାନେ ଟାଇଟ ଲାଗୁଛି, ଟିକେ ଚା ଟା ବନେଇ ଦେବି ତାପରେ ଟିକେ ଚାଙ୍ଗା ଲାଗିବ. ଗଣେଶ ଚା ଟିକେ ଦେଖନ୍ତୁ, ଚା ବନା ହେଇଗଲାଣି, ଇଆଡ଼େ ପିଲା ଯା ପାଇଁ ହର୍ଲିକ୍ସ ବନା ହେଇଗଲାଣି, ଚାଲ ଯିବା ଦେଲ ଖାଇବା. କଣ ଦିଦିଟା କି ଦିଦିଟା ତମଟା ହେଲା, ଆଜିକାଲିର ପିଲା ଡିଜିଟାଲ ପିଲା ପୁରା ବୁଝିଲ ନା, ତାଙ୍କୁ ଥଣ୍ଡା ଲାଗିବ ବୋଲିକି ଏ ଥଣ୍ଡା ବୋଲେ ଭେନିଟି ଦୁଶୁନି ବୋଲିକି ସ୍ୱେଟର ପିନ୍ଧିବି ନା, ବୁଝୁଛି ମାତ୍ର ପଇସା ଟଙ୍କା ନାହିଁ. ହଁ ପୁରା ବିଷ୍ଣୁ ନାଇଁ ନାଇଁ ମାର୍କେଟ ଯିବାନି, ମୁଁ ମିଛ କଥା କ'ଣ ପାଇଁ କହିବି, ହେ ବା ଭିତରେ ପକେଇ ଦେ ଆମ ସାଥି ଚଲିଲେ ମୋତେ ଡର ଆକା ବେଶୀ. ତ ସାଙ୍ଗମାନେ ଏଇଟା ହେଉଛି ସୁଟିଂର ପୂର୍ବ ଦିନର ଭିଡ଼ିଓ, ଆଉ ଯେଉଁଟାକି ମୁଁ କ୍ୟାପ୍ଚର କରିନେଇଛି. ମୁଁ ଯାଇଥିଲି ଲେଡ଼ିଜ୍ କର୍ଣ୍ଣର, କାହିଁକି ମାନେ ମୋ ପାଖେ ସେ ଫେସ୍ ପାଉଡ଼ର ଏଗୁଡ଼ାକ ନଥିଲା ଯେଉଁଟାକି ଦରକାର ବୋଲି କହିଲେ, ତ ଆଣିବାକୁ ଗଲି. ଆଉ ଡିପ୍ସି ଦେଖନ୍ତୁ ଏଇଠି କେମିତି ହଇରାଣ କରୁଛି, ମାନେ ସବୁ ତାଙ୍କ ଦୋକାନର ପାଖାପାଖି ସବୁ ଘାଣ୍ଟା ଘାଣ୍ଟି କରିଦେଲା. ସମସ୍ତେ ମାରିପକେଇବେ, ଏବେ ଆମେ ପଳେଇ ଆସିଲୁ ଘରକୁ. ଦେଖ ମିଷ୍ଟି ମଧ୍ୟ ପୁରା ଟାୟର୍ଡ ହେଇଛି, ଆସୁ ଆସୁ ଗଳି ପଡ଼ିଲାଣି ସେ. ଦ ନେକ୍ସଟ ଡେ ମାନେ ଚାଲନ୍ତୁ ଏବେ ଯିବା, ଆଉ ଆମର କିଛିଟା ସୁଟିଂ ବାକି ରହିଯାଇଛି, ଆଉ ସେ ସୁଟିଂର କମ୍ପ୍ଲିଟ୍ କରିକି ଆସିବା. ଆଉ ଚାଲନ୍ତୁ ଏବେ ବାହାରି ପଡ଼ିଲାଣି, ପିଲାମାନେ ଦେଖନ୍ତୁ ପିଲାମାନେ ମଧ୍ୟ ରେଡ଼ି ହେଇଗଲେ, ଭ୍ୟାନିଟ୍ ଫ୍ୟାନିଟ୍ ପକେଇକି ଡିପ୍ସି ମାମା ତାର ହାତରୁ ଖସିଗଲା ଭ୍ୟାନିଟ୍, ଆଉ ସାଥି ମଧ୍ୟ ଏପଟେ କାନର ଫାନର କ'ଣ ପିନ୍ଧିଛି, ଆଡ଼େ ମିଷ୍ଟି ମା ସେଆଡ଼େ ପାଠ ପଢ଼ୁଛି ଦେଖନ୍ତୁ ସେପଟ. ଏବେ ଧରିକି ଯିବା ଏବେ ସୁଟିଂ ସେଟ୍କୁ, ଚାଲନ୍ତୁ ଯାଇକି ଆସିବା ସୁଟିଂ ସେଟ୍. ସାର୍ମାନେ ଆମେ ଆସିକି ପହଞ୍ଚି ଗଲୁ ଗୁଣପୁରରେ, ଆମେ ଏଠି ପୁରୁଣା ଜାଗାରେ, ଏଇଟା ଆମର ଏଠିକି ବହୁତ ଥର ଆସୁଛୁ, ଏଠିକି ଘର ଯାକ କେତେ ସୁନ୍ଦର ହେଇଛି, ମାନେ ଏମିତି ଘର ଦେଖିବାକୁ ମାନେ ଆଉ ମିଳୁନି, ମାନେ କେତେ ସୁନ୍ଦର ହେଇଥିବ. ଏଠି ଗୋଟେ ଆମର ସୁଟିଂ ହେବ, ସେଥିପାଇଁ ଆମେ ଟିକେ ଆସୁଛୁ. କୁକୁଡ଼ା ଘର ଏଇଟା, ଏଇଟା ଆକ୍ଚୁଆଲି କୁକୁଡ଼ା ଘର, ଏଇ ଯେଉଁ ମଝି ମଝିରେ ଗୋଟେ ଗୋଟେ ଅଛି ଏଇଟା କୁକୁଡ଼ା ଘର, ଏଇଟା ହେଲା କୁକୁଡ଼ା ପାଇଁ ଗୋଟେ ଘର ଘର ତିଆରି ହେଇଛି,
ଶାନ୍ତି ଜାଗା ବୋଲେ ମଜା ଲାଗୁଛି ଦେଖିବାକୁ ଆଉ ପରିବେଶ ମିଳୁଛି କି କୋଉଠି ବାକି ଖାତାରେ ଲେଖି ଦିଅ ବୋଲଛ ବାକି ଖାତାରେ ଲେଖି ଦିଅ ବୋଲେ ପାଣି ଆଣିଛି ପଇସା ଦେଇକି ଆଣିବି ଦୋକାନ ପରି ଲୁଙ୍ଗି ପିନ୍ଧିବ କି ପିନ୍ଧେଇ ଦେଉଛନ୍ତି ମନେ ପଡ଼ିଲା ନା ଏଇଟା ଭାଇନା ତମର କଥା ମନେ ପଡ଼ିଲା ନା ଭାଇନା ଏଇଟା ଲୋକ ତମର କଥା ମନେ ପଡ଼ିଲା ନା ତେଲୁଗୁ ସୌନ୍ଦର୍ଯ୍ୟ ବନେଇବା ପାଇଁ ଯାଇଥିଲେ କେତେ ସମୟ ଲାଗିଲା ପିନ୍ଧିବା ପାଇଁ କୋଉଠୁ ଫରେନ୍ରୁ କି ସବୁ ଭଲ ଥିଲା ପିନ୍ଧି ତମେ ଯୋଉ ଦେଖଉଛ ନା କି ନା ଭି ହଁ ସେଟା ଦେଖିବାକୁ ଠିକ ନଥିଲା ବୋଲି କହୁଛନ୍ତି ଭାଇ ଏବେ ଦେଖନ୍ତୁ ଭାଇଙ୍କୁ ଟୋଟାଲ ସେ କଷ୍ଟ୍ୟୁମ୍ ପିନ୍ଧିବା ଜଣା ନାହିଁ ତ ତାଙ୍କ ପଛରେ ତିନି ଜଣ ଲାଗିଛନ୍ତି ବଡ କଷ୍ଟମର୍ଟେ ହିଁ ପିନ୍ଧିଲେ ଇଏ ଭାଇନା ଅର୍ଜୁନ ବେଶ ପକେଇବ ଦେଖି ଅର୍ଜୁନ ବେଶ ଭଲ ମାନିବ ତମକୁ ନା ନା ଅର୍ଜୁନ ନା ତମେ ଡେଙ୍ଗା କି ଅଛ ନା ଆକ୍ଚୁଆଲି ଅର୍ଜୁନ ତମର ପନ୍ଦରଟା ହବ ପାଖାପାଖି ଘଣ୍ଟାଟେ ହେଇଗଲା ପିନ୍ଧା ପିନ୍ଧି ଷ୍ଟାର୍ଟ କରିକି କିନ୍ତୁ ତଥାପି ତାଙ୍କର ସରିନି ଦେଖନ୍ତୁ କେତେବେଳେ ସରୁଛି ଭିଡ଼ିଓ କରିନି ପରା ଦେଖ ଏପଟେ ଭିଡ଼ିଓ କରିନି ପରା ଦେଖେବି ନା କାହିଁକି ଲାଗିଛି ସେ ଏଇଠି ପାଟିରେ ବଢିଆ ଯିବା ନା କାହିଁ ଏଇଟା କି ସେମିତି ଏଇଟା ଅଛି ଏପଟ ସାଇଡ୍ ଏମିତି ହଁ ବୁଲେଇବ କି ବା କେତେଟା ଚେଞ୍ଜ କରୁଥିବ ଏମିତି ଦୁଇଟା ତିନିଟା ହେଲା ଆହୁରି କେତେଟା ଚେଞ୍ଜ ହେଉଛି କି ମୁଁ ଜାଣିନି ଦେଖନ୍ତୁ ମମି ପୁରା ରେଡି ହାଇ କରିଦିଅ ହେ ଆଇ କର ଆଇ କର ଆଉ ଏଠି ହେଲା ଗୋଟେ ଦେଖନ୍ତୁ କେମିତି ରେଡ଼ି ହେଇଯାଉଛନ୍ତି ଆହୁରି ପିନ୍ଧିବାର ଅଛି ଏ ଚୁଟିର ଇଏ ଗୋଟେ ମାରିଦେଲେ ମୁଁ କାଲି ଯେମିତି ଭେସେଇଥିଲି ସେମିତିଆ କି ଗେଟ୍ ଓଭର ବାହାବୁ ପାଣିରେ କେମିତି ଖେଳୁଛ କାଇଁ ତମର ଗ୍ରୁପ୍ କୁଆଡ଼େ ଗଲେ ଦେଖନ୍ତୁ ଏଠି ଗୋଟେ ସୁଟ୍ ହବ କିନ୍ତୁ ଡିପ୍ସି ଯାଇକି ଆଗରେ ବସି ପଡ଼ୁଛି ଚୁପେଇ ଦବ ମାତ୍ର ଆସ ଜିସ୍ମା ଆସ ହଁ ଦେଇଦିଅ ହଁ ଆଣିଦିଅ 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 ପାଣି ଆଣି ଦଉଛନ୍ତି ଆଉ କଣ କହିବ ଭାଇନା ଖାଇବା ଚାଲିଛି ଦେଖୁନୁ ଆଡ଼େ ଆମେ ବାହାରେ ବସିକି ଖାଇବୁ ଆଜି ମୋ ସାଙ୍ଗରେ ଖାଇଲା ତାପରେ ଗଣେଶ ସାଙ୍ଗରେ ବସି ତମେ ଖାଇଲ ନା ସେ ପିଲା ଖାଇଲେ ସବୁ ନୂଆ ଲୁକ୍ରେ ଆମ ସ୍ୱାତି ସେ ତମେ ଯୋଉ ନାକର ଇଏ କରିବ ମୁଁ ମନା କରୁଛି ମତେ ଇଚ୍ଛା ଲାଗୁଛି ବିଷ୍ଟିର ଅବସ୍ଥା ଦେଖି ତାର ପଛଆଡ଼େ
କୁଆଡ଼େ ଗଲା ମୟୂର ପିଲା ହେ ଦେଖ ମୟୂର ପିଲା ଦେଶମୀ ଆସ ଚୋପେଇ ଦେବ ଚୋପେଇ ଦେ ତାହେଲେ ଖଟପୁର ଚାଲ ଖଟପୁରକୁ ଖଟପୁର ଚାଲ ଏଇଠି ଭାଇ ସୁଟିଂ ଛାଡ଼ିକି ଡିପ୍ସି ପଛରେ ଲାଗିଛନ୍ତି କାହିଁକି ମାନେ ଡିପ୍ସି ପୁରା କୁକୁଡ଼ା ଯାକୁ ଦେଖି ପାଗଳ ହେଇଗଲାଣି ମାନେ ଆସିଲାଠୁ ଦୁଇ ଭଉଣୀ ଖାଲି କୁକୁଡ଼ା ପଛରେ ହିଁ ଧାଉଛନ୍ତି ଆମ ଘରେ କ'ଣ କି ଦୁଇ ଭଉଣୀ ପୁରା ବନ୍ଦୀ ଭଳିଆ ଥାଉଛନ୍ତି ଆଉ ବାହାରକୁ ଆସିଲେ ସ୍ପେଶିଆଲି ଗାଁଟା ତାଙ୍କୁ ବହୁତ ପସନ୍ଦ ଲାଗିଲା ଯେମିତିକି କୁକୁଡ଼ା ପୁକୁଡ଼ା ସବୁ ଦୁଶୁଛି ତ ସେଇଥିପାଇଁ ସେ ଦୁଇ ଭଉଣୀ ଖାଲି ଆସିଲାଠୁ ଖେଳୁଛନ୍ତି ଆମ ସୁଟିଂ ଚାଲିଛି ସେମାନେ ଖେଳିବାରେ ଲାଗିଛନ୍ତି ପଡ଼ିବ ଏପଟେ ସେପଟେ କିରା ଚକୁଡ଼ି ଦେଲ ମା କିରା ଚକୁଡ଼ି ଦେଲ କିଏ କୁହ କିଏ କୁହ ଚକୁର ଦେଲ ହଁ କିଛି ନାଇଁ ଦେଖ ପଡ଼ିଯିବ ପଡ଼ିଯିବ ମତେ ସବୁ ମୁଣ୍ଡ ଫାଟିଯିବ ଉଥରରେ ଫାଟୁ ନା ବୋହିଥିବ ରକ୍ତ ବାହାରିବ କାନ୍ଦିଲେ ସେତେବେଳେ କିଏ ଥିବ ପଡ଼ିଯିବ କୁକୁଡ଼ା ଖାଇ ନହେଲେ କୁକୁଡ଼ା ଭଳିଆ ତ ଦ୍ୱିତୀୟ ଆଉ ଡିଟି କୁକୁଡ଼ା ଭଳିଆ ଖାଉଛୁ ନାଇଁ ଦିପ୍ତି ଡିଟି କୁକୁଡ଼ା ନାଇଁ ମିଷ୍ଟି ଖାଉଛି କି ପୁରା ସୁଟିଂ ଫୁଟିଂ ସରିଲା ପୁରା ଅନ୍ଧାର ବି ହେଇଗଲା ଦେଖନ୍ତୁ ପୁରା ପୁରା ଅନ୍ଧାର ମ୍ୟାଡ଼ାମ ମୋତେ ବସିଛନ୍ତି ଏଇପଟ ଆଉ ମିଷ୍ଟି ମୋତେ ମିଷ୍ଟିର ଡିପ୍ସିର ମିଷ୍ଟିର ଝାଉଁଳି ଗଲା ପୁରା ହ୍ୟାଲୋ ଚାଲ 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 ୱା ତ ସାଙ୍ଗମାନେ ଆମର ତ ସୁଟିଂ ସବୁ ସରିଲା ଆଉ ଏବେ ଆମେ ଘରକୁ ଫେରୁଛୁ ଗଲା ବାଟରେ ମୁଁ ଭାବିଲି ଆପଣମାନଙ୍କୁ ଗୁଣପୁରର ସୌନ୍ଦର୍ଯ୍ୟ ଦେଖେଇଦେବି ଯେତେବେଳେ କି ଆମେ ଏଇ ଏରିଆରେ ହିଁ ରହୁଥିଲୁ ଏବେ ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି ଯେତେବେଳେ ଆମେ ରହୁଥିଲୁ ସେତେବେଳେ ଏତେ ଇମ୍ପ୍ରୁଭମେଣ୍ଟ ନଥିଲା ମାନେ ଯେତେବେଳେ ଆମେ ନୂଆରେ ଗୁଣପୁର ଆସିଥିଲୁ ପୁରା ପତଳା ରାସ୍ତା ହେଇକି ଥିଲା ଆଉ ଏପଟ ଏରିଆକୁ ଆସିବାକୁ ମାନେ ଲୋକ ସମସ୍ତେ ଡରୁଥିଲେ କିନ୍ତୁ ଏବେ ଦେଖନ୍ତୁ କେତେ ସୁନ୍ଦର ମାନେ ପୁରା ଡେଭଲପ୍ ହେଇଗଲା ବହୁତ ଖୁସି ଲାଗୁଛି ଆଉ ତା ସହିତ ଆମର ସୁଟିଂ ବି ସରିଲା ଆଜି ଆଉ ଘରକୁ ଫେରୁଛୁ ଦେଖନ୍ତୁ ଏଇଠି ଗଜଲକ୍ଷ୍ମୀ ପୂଜା ହେଇଥିଲା ଆମେ ତ ଆସିଥିଲୁ ଏଇଠିକି ଦେଖନ୍ତୁ ଗଜଲକ୍ଷ୍ମୀ ମାଆଙ୍କର ବିସର୍ଜନ ଚାଲିଛି ଆଜି ଗୋଟେ ଭାଗ୍ୟର କଥା ଯେ ଆଜି ଆମେ ଦେଖିଲୁ ଗଜଲକ୍ଷ୍ମୀ ମାଆଙ୍କ ବିସର୍ଜନ ସବୁ ଷ୍ଟଲ୍ ଆସିଥିଲା ଗଜଲକ୍ଷ୍ମୀ ପୂଜା ପାଇଁ ଆଉ ମୋତେ ଓହ୍ଲେଇକି କିଣାକିଣି କରିବା ବେଶୀ ଇଚ୍ଛା ଥିଲା କିନ୍ତୁ ଟାଇମ୍ ହେଲାଣି ମାନେ ଆମର ତ ପୁରା ସରିଲା ଆମେ ପଳା ଆସିକି ଆମେ ବାହାରିବ ବସ୍ ପଡ଼ୁ ଚାଟ୍ ଫାଟ୍ ଟିକେ ମାରିଦେବୁ ଟିକେ ଚା ଟିକେ ମାରିଦେବୁ ଭାଇନା ପାଖ ଟିକେ ଚାଟ୍ ମାରିଦେବା ତାପରେ ଆମେ ଯିବା ଆମର ଘରକୁ ତ ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ ଘରେ ଆଉ ଆସୁ ଆସୁ ଦେଖନ୍ତୁ ସାମାନ ଯାକ କ'ଣ ଧରିକି ଆସିଲେ 99 ମାର୍କେଟରୁ ଆପଣମାନଙ୍କୁ ଦେଖେଇଲି ନାହିଁ କିନ୍ତୁ ଆମେ 99 ମାର୍କେଟ ଯାଇଥିଲୁ ଜିନିଷ ଯାକ କେତେ ଜିନିଷ ଆଣିଛି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରୁଛି ଚାଲନ୍ତୁ 99 ମାର୍କେଟରୁ ଫାଷ୍ଟ କ'ଣ ଆଣିଛି ଦେଖିବା ତ ସାଙ୍ଗମାନେ ଦେଖନ୍ତୁ ମ୍ୟାଡ଼ାମ୍ ଏବେ ଦେଖାଉଛନ୍ତି କ'ଣ ଏଇଟା କ'ଣଟା ସାଥି ଏଇଟା ମ୍ୟାଜିକ୍ ପ୍ରାକ୍ଟିସ୍ କପି ବୁକ୍ ଯେଉଁଟାକି ଆର ଖାସିୟତ କ'ଣ କ'ଣ ଅଛି ଜାଣିଛ ନା ଏଇଟାରେ ଲେଖିଲେ ଦେଖ ମାନେ ଛୁଆ ଗୁଡା ଶିଖିବା ପାଇଁ ଏଇଟା ଲେଖିଲା ପରେ ତାର ସେ ଲେଖିଯିବ ହଁ ମାନେ ଆମେ ଆଗରେ ଚପିସରେ ଲେଖିବାଟା ଏଇଟା ତାର ସେ ଥରେ ଦେଖି ନବା ଆମେ ସେଇଠି ଟ୍ରାଏଲ କରି ଆଣିବା କଥା କିନ୍ତୁ ବହୁତ ବୁଦ୍ଧି ନା ଆମେ ଘରେ ଆସିକି ଟ୍ରାଏ କରୁ ପେନ୍ଟା ପେନ୍ ରିଫିଲ୍ ନାହିଁ ହଁ ରିଫିଲ୍ ନାହିଁ ରିଫିଲ୍ ପକେ ଇଏ କି ପାଇଁ ହସୁଛି ମତେ ଗଣେଶ
ए ए ए हात कोन उठु जो हात उठि के पार्टी करछु मो दकुन माकडा वाला कर दछि चले झांपुरी मुंडी कुकुडा खाई मो दकुन किंत रहिछि एते हंस झरी पडुछि तो तू था साडे हम देखि के हसे आडे कोन है कर ल कि टोटल रिफिल अच्छे ले कहीं सुंदर मानते ଏଇଟା ଦେଖନ୍ତୁ ଆଗକୁ ଗୁରୁବାର ଆସୁଛି ମୋତେ କୁମ୍ଭ ବସେଇବା ସୁବିଧା ହେବ ବୋଲିକି ଆପଣମାନେ ତ ସମସ୍ତେ ଜାଣନ୍ତି ବାହାରେ କୁମ୍ଭ ବସେ ବାହାରେ କୁମ୍ଭ ବସେ ତ କୁମ୍ଭ ରଖିବା ପାଇଁ ମୁଁ କୁମ୍ଭର ପିଢ଼ା ଆଣିଛି ବହୁତ ସୁନ୍ଦର ହେଇଛି ମମି ତମର ଭଳି ଦେଇଛି କି ଆଉ ଏଇଟା ହ୍ୟାଣ୍ଡ ୱାଶ୍ ଡିପ୍ସି ପାଇଁ ଆଉ ଏଇଟା ପିଲାମାନେ ଶିଖିବା ପାଇଁ ଫିସ୍ ଟ୍ରି ଏଗୁଡ଼ାକ କଇଁଚ ସମୁଦ୍ର କଇଁଚ ବୋଲ କଇଁଚ କଇଁଚ ବୋଲ ସେ କଣ କହିବେ ଟଟଏ ଟଟଏ କଙ୍କଡା क्रैब सब अछि एथरे जते जो पांडर थाउछे से पानी भीतर जहा जहा थाउछे एडा अछि आइले खाली ये गछ पत्र अछि हां पानी भीतर समुद्र तट न थाउछे ये नन समुद्र साइड रे सब माने मिले ब्रा हेडिंग ओशियन वर्ल्ड ओहो तो एडा होछे मिस्टर कंपास किंतु एडा बेसी महंगा हेगला 70 टका 30 टका रे मिलबाटा 70 टका देगे तापर एडा गुने मिस्टी आनी छी एडा पुनी पानी रे पकेले बड होबो बड हला पर ताकू काटिबे काटि के पुनी रखबो करके खेलिबे बस खेलिया पै खाइबा पै न एडा आउडे हेरे छी आउडे आउ एडा लाइट जोटा के दीपावली आछी दीपावली आछी सेहिथि पै इमा बैटरी पकेले हम चार्ज कले हम चार्ज कर पिन लगे कंटिन्यू कर चार्जर रु पिन रु काट देला हम नहीं 99 रुपीस पानी पूरा प्योरीफाई आसो बोल के यहाँ 50 टंका यहाँ भी मत रेट ही लगला आईटा देखती कहली गुरुवार गुरुवार गोटे बहुत सुंदर सिल्वर कलर रो पीढ़ा आनी ये मो लक्ष्मी माँ बसवे लक्ष्मी विष्णु बसवे ये हाथी फाती सजा बहुत सुंदर दृश्य बोले आनी आईटा मात्र 200 टका मात्र 200 टका रूपा रूपा पर रही छी रूपा भलिया रही छी बोले कोन भी किछि भी माने ये नै चारिया तो पूरा सुंदर हे रही छी ये सब एनिमल्स अछि जोटी जंगल रे रही थाउ छी हां डॉग टू आरंभ करकी ऑटो फोटो सब अछि एथरे सेटा भी 100 टका आईटा देखंगो दीपाली आउ ए दीपाली गुटी एटा होची रेनबो फॉग माने जो निया लगेले कलर कलर जो धुआं बाहर सेटा होची एटा बुत्ता बुत्ता एटा होली भाई बोली एटा एटा निके बुत्ता होली रे करिया रुची आउ यार प्राइस होची 199 हां एटा बुत्ता पांचटा पीस होची तो जाई कि हमें 99 मार्केट रु 1500 ना उधर टंगारो धर के आसिलु
आउ आपण मानन को ए भीतर कोडा भल लागला कमेंट कर राखि देबे तो संग माने आपण मान त आज शूटिंग देखिले आ बहुत परिश्रम करछु हम दिन जाको पूरा खरा तर गोटे करकि ताबादे आपण माने शॉपिंग भी देखिले माने घर को आसला पर देखिले सेडी तो देखनांदी किंतु आपण मानन को केमती लागला आज रो वीडियो टी प्लीज कमेंट द्वारा जानबे काई माने आपण मानन को कमेंट ही हम पई बहुत गुरुत्वपूर्ण आपण मानन को कमेंट पढिया द्वारा हमको आउरी अधिक इंस्पिरेशन बढे त सेइत लागि कमेंट द्वारा जानबे आ जो माने हम चैनल रे नुवा अछंती प्लीज चैनल टी को सब्सक्राइब कर लेबे और पाखरे थिबा बेल आइकन को क्लिक कर लेबे जो द्वारा कि हम जेबे भी जेकोनस वीडियो पोस्ट करबो सर्वप्रथम आपन को पाखे जाय पहुंचिबो तो रहउछु बाय बाय जय जगन्नाथ।